ବଡ଼ କଥା ହେଉଛି କେବିନ୍ ଗ୍ରୁପ୍ ଯେଉଁଭଳି ଭାବରେ ରାଜଧାନୀରେ ଆତଙ୍କ ମଚାଇଥିଲା ଏବଂ ଭିଡ଼ିଓ ଭାଇରାଲ୍ କରି ସମସ୍ତଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଥିଲେ ଏବଂ ଦାଦାଗିରି ଦାଦାବଟି ମାଗିବା ପାଇଁ ସେମାନେ ଗୋଟିଏ ପ୍ଲାଟଫର୍ମ ତିଆରି କରୁଥିଲେ, ପରେ ପରେ ପୋଲିସ ଅନେକ ଲୋକଙ୍କର ଅନେକ ସଦସ୍ୟଙ୍କର ଘର ଭାଙ୍ଗିବା ସହିତ ସେମାନଙ୍କୁ ଗିରଫ କଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଗାଡ଼ି ମଧ୍ୟ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯିଏ କେବିନ୍ ଗ୍ୟାଙ୍ଗର ଯିଏ ମୁଖ୍ୟ ବୁବୁ ଜେନା ଜଣେ ପୋଲିସ କର୍ମଚାରୀଙ୍କ ପୁଅ ବୋଲି ସୂଚନା ମିଳୁଥିଲା ଏବଂ ଅଧିକାଂଶ ସମୟରେ ବୁବୁ ଜେନା ସହିତ ତା'ର କେବିଏନ୍ ଗ୍ୟାଙ୍ଗକୁ ଅଧିକାଂଶ ରାଲିରେ ମଧ୍ୟ ଦେଖିବାକୁ ମିଳୁଥିଲା। ବିଶେଷ ଭାବରେ କଂଗ୍ରେସ ରାଲିରେ ଏ ଗ୍ୟାଙ୍ଗର ସଦସ୍ୟମାନେ ଆଗେ ରାଉଡ଼ି ଷ୍ଟାଇଲରେ ରାଲିରେ ଏମାନେ ହୋହାଲ୍ଲା କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। ରାତିରେ ଗାଡ଼ି ଡୋର୍ ଖୋଲି ମଦ ପିଇ ହାତରେ ସିଗାରେଟ୍ ଧରି କେଉଁ କେଉଁ ହାତରେ ଖଣ୍ଡା ଭୁଜାଲି ମଧ୍ୟ ଧରି ଏମାନେ ବୋବାଲ କରୁଥିଲେ ରାଜରାସ୍ତାରେ ଏବଂ ସମସ୍ତଙ୍କୁ ଭୟଭୀତ କରାଉଥିଲେ। ବୁବୁ ଜେନା ଦୀର୍ଘ ଦିନ ଧରି ଫେରାର ଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ପୂର୍ବରୁ ବୁବୁ ଜେନାକୁ ଗିରଫ କରାଯାଇଛି, କିନ୍ତୁ ବୁବୁ ଜେନା ନିଜେ PCC ସଭାପତିଙ୍କ ଚାମ୍ବରରେ ରହି କେକ୍ କାଟିବା ଏବଂ ତାଙ୍କ ସହିତ କେକ୍ କାଟି ସେଲିବ୍ରେସନ୍ ମନେଇବା ନିହାତି ଭାବରେ ଗୋଟିଏ ବଡ଼ ସନ୍ଦେହ ଉପୁଜାଉଥିଲା ଯେ ବୋଧ ହୁଏ ଏହାର ପଲିଟିକାଲ ଲିଙ୍କ ଅଛି ଏବଂ ପଲିଟିକାଲ ଲୋକଙ୍କର ଛତ୍ରଛାୟା ତଳେ ରହି ଏଭଳି ଆତଙ୍କ ମଚାଉଥିଲା ବୋଲି ଏକ ପ୍ରକାର ସ୍ପଷ୍ଟ ହେଉଥିଲା। କିନ୍ତୁ ଏଯାବତ୍ କଂଗ୍ରେସ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି, PCC ସଭାପତିଙ୍କର ପ୍ରତିକ୍ରିୟା କୌଣସି ପ୍ରକାର ମିଳିପାରିନି ଏବଂ ବୁବୁ ଜେନାକୁ ବର୍ତ୍ତମାନ ସମୟରେ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ପୂର୍ବରୁ ଯେତେବେଳେ ତାକୁ ଅନେକ ରାଲି ଆନ୍ଦୋଳନରେ ହାଲାବୋଲ କରିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା ବୁବୁ ଜେନା ଏବଂ ତା'ର ଗ୍ୟାଙ୍ଗ ପକ୍ଷରୁ, ଏବଂ ଏବେ ଇଏ ଯେଉଁ ଫଟୋ ଭିଡ଼ିଓ ଭାଇରାଲ ହେଉଛି ତ ନିହାତି ଭାବରେ ଆଶା କରାହେଉଛି ଯେ ଏହା ସହିତ କଂଗ୍ରେସର ବଡ଼ ବଡ଼ ନେତାଙ୍କ ସହିତ ତା'ର ଲିଙ୍କ ଅଛି। କେବଳ କଂଗ୍ରେସ ନୁହଁ, ଅନ୍ୟ ରାଜନୈତିକ ଦଳମାନଙ୍କ ସହିତ ମଧ୍ୟ ତା'ର ଲିଙ୍କ ଅଛି, ଯେଉଁଥିରେ ସେମାନଙ୍କ ଛତ୍ରଛାୟା ତଳେ ରହି ବୁବୁ ଜେନା ଏଭଳି ଆତଙ୍କ ମଚାଉଥିଲା ଏବଂ ଦାଦାଗିରି ଦାଦାବଟି ଆଦାୟ କରିବା ପାଇଁ କେବିଏନ୍ ଗ୍ୟାଙ୍ଗ ଗଢ଼ିଥିଲା।